ଶୁଣନ୍ତୁ, ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣ କ୍ଷାନ, ଆପଣଙ୍କର ଗୀତାର ସବୁ ଯାକ ପଢ଼ିବେ, ଗୀତାର ଗୋଟେ ଶେଷରେ ଗୋଟେ ବାକ୍ୟ ରହିଛି, ଏ ସମୟ ରହିବ ନାହିଁ। ଯେଉଁମାନେ ସତ୍ତାକୁ ଆସିଲେ ସେମାନେ ଯେଉଁ ପରିମାଣ ଭାବରେ ଖୁସି ହେଉଛନ୍ତି, ଏତେ ଖୁସି ଆବଶ୍ୟକତା ନାହିଁ, ସେ ପୂର୍ବରୁ ମଧ୍ୟ ସତ୍ତାରେ ଥିଲେ। ଯେଉଁମାନେ ହାରିଯାଇଛନ୍ତି ସେମାନେ ମଧ୍ୟ ଏତେ ଭାଙ୍ଗି ପଡ଼ିବାର କାରଣ ନାହିଁ, ସେମାନେ ମଧ୍ୟ ଭବିଷ୍ୟତରେ ସତ୍ତାରେ ଆସିବେ, କିଛି ଅସୁବିଧା ନାହିଁ। ଜିରୋରୁ କଣ୍ଟା ଷ୍ଟାର୍ଟ ହେଇଛି ମାନେ ଜିରୋରେ ପୁଣି ଆସିକି ପହଞ୍ଚିବ। ଆଉ ପରିବର୍ତ୍ତନଶୀଳ ଲୋକମାନେ କ'ଣ ଜଣକୁ କେବଳ ଭୋଟ୍ ଦେଇକି ଜିତାଉଥିବେ କି? ଏଇଟା ଗୋଟେ ପରିବର୍ତ୍ତନର ମହାଲଢ଼େଇ ଚାଲିଥିଲା ଏବେ, କାହିଁକିନା ଗୋଟେ 25 ବର୍ଷ ବହୁତ ହେଇଯାଉଛି। ବର୍ତ୍ତମାନ ଏଜୁକେସନ୍ ଲୋକଙ୍କ ଭିତରେ ବଢ଼ିଲାଣି, ମୋର ହେତୁ ପାଇଲା ଦିନଠୁ ବର୍ତ୍ତମାନ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଶାସନ କରୁଛି, ମାନେ ମୋର ହେତୁ ପାଇଲା ଦିନଠୁ, ଆପଣ ଚିନ୍ତା କରନ୍ତୁ। ବହୁତ ଲୋକ କହୁଛନ୍ତି ଆଉ ଗୋଟେ କ'ଣ ଗୋଟେ ଆଉ ସବୁ ବିରୋଧୀ ଦଳ ସରକାର ଅଛନ୍ତି ଆମେ ଜାଣିନଥିଲୁ, ବହୁତ ଲୋକ କହୁଛନ୍ତି। ତେଣୁ ଯେଉଁ ରାଜ୍ୟରେ ଯେଉଁ ସରକାରରେ ବିରୋଧୀ ଦଳ ନାହିଁ, ଗାଡ଼ିର ମନେକର ଆପଣ ଗୋଟେ ଗାଡ଼ିଟେ ୟୁଜ୍ କରୁଛନ୍ତି, ଗାଡ଼ିର ମନେକର ବ୍ରେକ୍ ନାହିଁ, ସେ ଗାଡ଼ିର କିଛି ମୂଲ୍ୟ ଅଛି, ସେ ସବୁବେଳେ ଆକ୍ସିଡ଼େଣ୍ଟ ହେବ, ବ୍ରେକ୍ ତ ନାହିଁ ନା। ତେଣୁ ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଶାସକ ଦଳ ଅପେକ୍ଷା ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ। ଏବଂ ଏଥର ଦେଖନ୍ତୁ ଦେଖନ୍ତୁ ଏପଟେ ବର୍ତ୍ତମାନ ସମୟ ଧୀରେ ଧୀରେ ସବୁ ଡେଭଲପ୍ ହେଉଛି, ଯେଉଁଭଳି ଭାବରେ ଶାସନରେ ଯିଏ ରହୁଛି ସେ ଶାସନକୁ ଆସିବା ପରଠାରୁ ଆରମ୍ଭ କରୁଛି, ପୁଣି ନେକ୍ସଟ ନିର୍ବାଚନରେ କ'ଣ ଗୋଟି ଚଲାଇବା ଆଜିଠୁ ଆରମ୍ଭ କରୁଛନ୍ତି, ଠିକ୍ ସେହିଭଳି ଭାବରେ ବିରୋଧୀ ଦଳମାନେ ମଧ୍ୟ ଯିଏ ବି ରହୁ ବିରୋଧୀ ଦଳରେ ସେମାନେ ମଧ୍ୟ ଆଜିଠାରୁ ଆରମ୍ଭ କରିବେ ଆମେ କେଉଁଭଳି ଭାବେ ସରକାରକୁ ଚେକ୍ ଦେଇଯିବୁ। ତେଣୁ ସମସ୍ତେ ଏଠି ସ୍ୱାର୍ଥରେ ଅନ୍ଧ, ସମସ୍ତେ ଖାଲି କହୁଛନ୍ତି ଚୌକିଟା ଆମକୁ ଦରକାର, ଚୌକି ଦରକାର ନାହିଁ, ଚୌକି ବାହାରେ ରଜାରେ ସବୁବେଳେ ଖୁଣ୍ଟା କେଞ୍ଚା ହୋଇକି ଅଛି, କିନ୍ତୁ ପ୍ରଜା ଯିଏ ବାହାରେ ବସିଛି ସିଏ ସବୁବେଳେ ରାଜାକୁ ଚେକ୍ କରୁଛି କୁଆଡ଼େ ଯାଉଛି କୁଆଡ଼େ ଆସୁଛି। ତେଣୁ ରାଜାଟା ବେଶୀ ଆନନ୍ଦ ନା ପ୍ରଜାଟା ବେଶୀ ଆନନ୍ଦ? ତେଣୁ ନିଶ୍ଚିତ ଭାବରେ ପ୍ରଜାରେ ବେଶୀ ଆନନ୍ଦ ଥାଏ, କାରଣ ସିଏ ଦୁନିଆକୁ ଉପଭୋଗ କରେ ଏବଂ ରାଜା କୁଆଡ଼େ ଗଲା ତାକୁ ଟିକେ କରେଇକି ଦେଖୁଥାଏ, କିନ୍ତୁ ରାଜା ଯିଏ ସିଏ ଯୁଆଡ଼େ ଗଲା ତାକୁ ସମସ୍ତେ ଜଗିକି ଥାଆନ୍ତି, ରାଜା ହେଲା ରେ। ତେଣୁ ଗଣତନ୍ତ୍ର ମହାପର୍ବରେ ଶାସକ ଦଳ ଅପେକ୍ଷା ବିରୋଧୀ ଦଳ ଯିଏ ରହିଲା ସିଏ ହେଉଛି ଭାଗ୍ୟବାନ ଏବଂ ତା'ର ମୂଲ୍ୟବାନ ମାନେ କ'ଣ ଇଏଟା ନିଏ ସିଏ।